ଆଜି ପାଇଁ ଓଡ଼ିଶା ଓ ମହାରାଷ୍ଟ୍ରରେ କରୋନା ଟିକାକରଣ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି ଗତକାଲିଠାରୁ ଶୁଭାରମ୍ଭ ହୋଇଥିବା କରୋନା ଟିକାକରଣରେ କାର୍ଯ୍ୟକ୍ରମରେ ଓଡ଼ିଶାରେ ପ୍ରଥମ ଦିନ ନିର୍ଦ୍ଧାରିତ ଲକ୍ଷର ଚଉରାଅଶୀ ପ୍ରତିଶତ ହିତାଧିକାରୀଙ୍କୁ ଟିକା ଦିଆଯାଇଛି ତିନି ଜଣଙ୍କ ନିକଟରେ ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ପ୍ରକାଶ ପାଇଥିବା ଜଣାପଡ଼ିଛି ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟରେ ଟିକାକରଣ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ

ମହାରାଷ୍ଟ୍ରରେ ଟିକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ନାହିଁ କେନ୍ଦ୍ର ସରକାରଙ୍କ ଗାଇଡ୍ଲାଇନ୍ ଅନୁଯାୟୀ ମଙ୍ଗଳବାର ଦିନଠାରୁ ପୁଣି ଟିକାକରଣ ଜାରି ରହିବ ବୋଲି ମହାରାଷ୍ଟ୍ର ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରିଛି ଗତକାଲି ଭାରତରେ ବିଶ୍ୱର ସବୁଠାରୁ ବୃହତ୍ କୋଭିଡ୍ ଟିକାକରଣ ଆରମ୍ଭ ହୋଇଥିଲା ସାରା ଦେଶରେ ମୋଟ ଏକ ଲକ୍ଷ ପଞ୍ଚଷଠି ହଜାର ସାତଶହ ଚଉଦ ଜଣ ଟିକା ନେଇଛନ୍ତି ପ୍ରାୟ ଷୋହଳ ହଜାର ସାତଶହ ପଞ୍ଚାବନ ଜଣ ସ୍ୱାସ୍ଥ୍ୟକର୍ମୀ ଟିକା ପ୍ରଦାନ କରିଛନ୍ତି ପ୍ରଥମ ପର୍ଯ୍ୟାୟରେ তিনি কোটি দিয়া যাশ বৰ্ষৰ ওৰ্ধ লোক মানে যোন কেন্দ্ৰ চৰকাৰ বা সমস্ত ঘোষণা কৰিজাকৰণ কৰা ৰেজিষ্ট্ৰেচন কেব হ'ব এইটো লোক বাৰম্বাৰ আশা কৰি পাৰ্টিকুলাৰ দাবীটাই যে মানে সূচিত কৰা যাওঁ যে কেনমেণ্ট হ'ব কেবেণ্ড ফেজাকৰণ কৰা कही एक्सपर्ट कमिटी अच्छी से बैठक में बस से आमुक खूब शीघ्र जनदेवे सेकेंड फेज केबे केबे -के टीकाकरण -के -के कर